ଅଟୋ ଭିତରେ ମହିଳାଙ୍କୁ ଦୁର୍ବ୍ୟବହାର, ଛେଚା ଖାଇଲେ ରସିକିଆ ବ୍ୟକ୍ତି, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ପଳାସପଲ୍ଲୀ ଛକରେ। ସୂଚନା ମୁତାବକ ମହିଳା ଜଣକ ରାଜମହଲ ଛକରୁ ଲିଙ୍ଗରାଜ ଷ୍ଟେସନକୁ କୌଣସି କାମରେ ଅଟୋରେ ଯିବା ସମୟରେ ଅଟୋରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରିଥିଲା। ଏହାକୁ ଦେଖି ଜନସାଧାରଣ ରୁଣ୍ଡ ହୋଇ ବ୍ୟକ୍ତିଙ୍କୁ ନିଧୁମ ଛେଚିବା ସହ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟକ୍ତି ଜଣକୁ ଉଦ୍ଧାର କରି ଥାନା ନେଇ ପଚରାଉଚରା ଜାରି ରଖିଛି। ପରିଚୟ ଆପଣଙ୍କର କ'ଣ ହେଇଛି? ମୁଁ ଅଟୋଟିରେ ଆସିଥିଲି, ମୁଁ ପଇସା କାଢ଼ୁଥିଲି, ମ୍ୟାଡ଼ାମ୍ କହିଲେ ଯେ ତମ ହାତ କାହିଁକି ତମେ, ମ୍ୟାଡ଼ାମ୍ ମୁଁ ପଇସା କାଢ଼ୁଥିଲି, କିଛି ମୋର କହିଲି ନା, ତମେ ହାତ କାହିଁ ମାରିଲ କଣ ହେଇଛି? ମନ୍ଦିର ଯାଇଥିଲି, ମନ୍ଦିର ରାଜମହଲ ସ୍କୋୟାରରୁ ଲିଙ୍ଗରାଜ ଷ୍ଟେସନ ଯାଉଥିଲି। ସେ ମଝିରେ ଦିଦି କମ୍ପ୍ଲେନ୍ କଲେ ଯେ ସେ ଦ୍ୟାଟ୍ ପର୍ସନ୍ ଇଜ୍ ସେକ୍ସୁଆଲି ହାରାସିଂ ମି। ସେ ବି କ'ଣ କହୁଛନ୍ତି, ସେ ଯିବାବେଳେ ବି ତାଙ୍କ ସାଙ୍ଗରେ କଲେ, ଆସିଲା ବେଳେ ବି ତାଙ୍କ ସାଙ୍ଗରେ କଲେ, ଏଇ ତ ସବୁ ଅବସ୍ଥା। ତାପରେ ଦିଦି କମ୍ପ୍ଲେନ୍ କଲାବେଳକୁ ସେ କହୁଛି ମୁଁ ପଇସା କାଢ଼ୁଥିଲି, ପଇସା ଦିଦି କହିଲେ ସେ ହିଜ୍ ମାନେ ପୁଟିଂ ହିଜ୍ ହ୍ୟାଣ୍ଡ ଅନ୍ ହିଜ୍ ଚେଷ୍ଟ। ଥ୍ୟାଙ୍କ ୟୁ। ଭୁବନେଶ୍ୱରରୁ ସାଦିକ୍ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।